ନିମାପଡ଼ାର ଝିଅ, ଜିଲ୍ଲାରେ ସୁନାମ ଆଣିଛନ୍ତି, ବିଭିନ୍ନ କଳାରେ ପାରଙ୍ଗମ ସିଏ। ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ଚିତ୍ରକଳା, ଠାକୁରଙ୍କ ମୂର୍ତ୍ତି ଗଢ଼ିବା, ଝୋଟିଠାରୁ ଆରମ୍ଭ କରି ବିଭିନ୍ନ କଳା କ୍ଷେତ୍ରରେ ଅପୂର୍ବ ସଫଳତା ହାସଲ କରିଛନ୍ତି ନିମାପଡ଼ା ଅଣଢିଆ ସାହି ଗ୍ରାମର ପୂଜା ପ୍ରିୟଦର୍ଶିନୀ। ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ। ସେ ଜଣେ ଉଚ୍ଚ ଶିକ୍ଷିତା ହୋଇଥିବା ବେଳେ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। କଳା ପ୍ରତି ପୂଜାଙ୍କର ଆଗ୍ରହ ଥିବାବେଳେ ବିନା ଗୁରୁରେ ବିଭିନ୍ନ ଠାକୁରଙ୍କ ଚିତ୍ର ଆଙ୍କିବା, ମୁରୁଜ ଓ ଝୋଟି ପକାଇବା, ବିଭିନ୍ନ କଲେଜ ଓ ସଂଗଠନରେ ଓଡ଼ିଶୀ ନୃତ୍ୟ କରିବାରେ ପୂଜାଙ୍କର ଏକ ପ୍ରକାର ଆଗ୍ରହ ରହିଛି। ଖାଲି ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ନୃତ୍ୟ କରି ସମ୍ମାନିତ ହୋଇଛନ୍ତି ସେ। ଟିଭି ଓ ୟୁଟ୍ୟୁବ ଚ୍ୟାନେଲରୁ ନୃତ୍ୟ ଶିଖି ନିଜେ ଓଡ଼ିଶୀ ନାଚିବା, ଝୋଟି ପକାଇବା, ଠାକୁରଙ୍କ ମୂର୍ତ୍ତି ଆଙ୍କିବା ତାଙ୍କର ଯେମିତି ସଉକଟିଏ। କଳା ତ ମୋ ପାଇଁ ଭଗବାନ କହିଲେ ଚଳେ, ଗଡ୍ ଗିଫ୍ଟ। କଳା ବିନା ମୁଁ କହିବାକୁ ଗଲେ କିଛି ବି ନୁହେଁ। ଜଗନ୍ନାଥ ଯେତିକି ବି ଦେଇଛନ୍ତି, ମାନେ ବହୁତ ଦେଇଛନ୍ତି। ଯାହା ମୋ ପାଖରେ ଏତିକି ଜିନିଷ ଅଛି, କଲର୍ ମୁଁ କରିପାରୁଛି, ତାଙ୍କୁ ଆଙ୍କିପାରୁଛି, ଜଗନ୍ନାଥଙ୍କୁ ବି ଆଙ୍କିପାରୁଛି। ସୁଯୋଗ ଦିଆଗଲେ ତ ମୁଁ ନିଶ୍ଚିତ ଯିବି। ଆଉ ଗୋଟେ କଥା, ରଙ୍ଗୋଲି ଯେଉଁଟାକି କୁହାଯାଉଛି ଆମ ଓଡ଼ିଶାରେ, ରଙ୍ଗୋଲି ତଳେ ପକାଇ ପାରିବେନି, କିନ୍ତୁ କାର୍ତ୍ତିକ ମାସରେ ଆମେ ପକାଉଛେ। ତ ରଙ୍ଗୋଲି ଦେଶରେ ଆମର ୱାର୍ଲଡ ଫେମସ୍ ରଙ୍ଗୋଲି ଆର୍ଟିଷ୍ଟ ଜଣେ ଅଛନ୍ତି, ତାଙ୍କଠାରୁ ମୁଁ ଏକ୍ସପ୍ରେସନ୍ ନେଇଛି। ତାଙ୍କ ନାଁ ହେଲା ଶିଖା ଶର୍ମା। ଶିଖା ଶର୍ମାଙ୍କ ଠାରୁ ମୁଁ ବେଶୀ କରି ତାଙ୍କ ଭିଡ଼ିଓରୁ ମୁଁ ଇଏ କରେ। ସେଥିପାଇଁ ମୁଁ ଓଡ଼ିଶାକୁ ବି ଚାହୁଁଛି, ଓଡ଼ିଶାରୁ କିଛି ପିଲା ବାହାରନ୍ତୁ ରଙ୍ଗୋଲି ଆର୍ଟିଷ୍ଟ ହିସାବରେ। ପୂଜାଙ୍କ ମାଆ ମଧ୍ୟ କଳା କ୍ଷେତ୍ରରେ ଆଗେଇବା ପାଇଁ ତାଙ୍କୁ ପ୍ରେରଣା ଦିଅନ୍ତି। ତେବେ ଆଗକୁ ଯଦି ଏହି କଳାକାର ସୁଯୋଗ ପାଆନ୍ତି, ଆଗକୁ ଅଧିକ କଳା ପ୍ରଦର୍ଶନ କରିବେ ବୋଲି ପୂଜାଙ୍କ ମା କହିଛନ୍ତି। ପୂଜା ମଧ୍ୟ କହିଛନ୍ତି, ଯଦି ମୋତେ ସୁଯୋଗ ମିଳେ ଅଧିକ କଳା ପ୍ରଦର୍ଶନ କରିବି ବୋଲି। ସରକାର ଏହି କଳାକାରଙ୍କ ପ୍ରତି ଦୃଷ୍ଟି ଦେଲେ ଓଡ଼ିଶା ସମେତ ଦେଶରେ ସେ ସୁନାମ ଅର୍ଜନ ନିଶ୍ଚୟ କରିବେ। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।